ସକାଳୁ ସକାଳୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଏଠି ଗୋଟେ ମାଙ୍କଡ଼ ଶୋଇଛି, ଆଉ ଗୋଟେ ମାଙ୍କଡ଼ ତା ସେବା ଚଲେଇଛି। ବୋଧେ ଏଇ ଶୋଇଥିବା ମାଙ୍କଡ଼କୁ ସକାଳୁ ସକାଳୁ ବେଡ୍ ଟିଟା ମିଳିନି, ସେଥିପାଇଁ ସେ ନିଘୋଡ଼ ନିଦରେ ଶୋଇଛି ଆଉ ଉଠୁନି। ତ ଆମେ ଚାଲିଲୁ ଟିକେ କୁନୁ ଅଙ୍କଲଙ୍କ ଦୋକାନକୁ, ଯାହାର ଜଳଖିଆଟା ବହୁତ ଫେମସ୍। ରୂପାଲି ମ୍ୟାଡ଼ାମ ଏଠି ସକାଳୁ ଉପମା ସହିତ ତରକାରୀ ଦାବୁଛନ୍ତି, ଯୋଉଟା ସେ ନିଜେ ବନେଇ ଦେଇଛନ୍ତି। ତାପରେ ଖୁଡ଼ିଙ୍କ ସହିତ ଟିକେ ମସ୍ତି କଲୁ। ବହୁତ ଶୀଘ୍ର ଆମ ଟୁଇଁ ବାହାରିକୁ ଆସୁଛି। ତ ତାପରେ ଆମେ ଚାଲିଲୁ କିଛି ଫୁଲ ଗଛ ଆଣିବା ପାଇଁ, କାହିଁକି ନା ମୁଁ ଗୋଟେ ସୁନ୍ଦର ବାଲ୍ଟି ରେଡି କରିଦେଇଛି କଲର୍ ଦେଇକି, ଯାହାଦେହରେ ମୁଁ ଫୁଲ ଗଛ ଲଗେଇବି। ତ ମୁଁ ବହୁତ ସୁନ୍ଦର ଭାବରେ ତାକୁ ସଜେଇକି କାର୍ଟୁନ ଆଖି ସବୁ କରିଦେଇଛି। ସେ ବାଲ୍ଟି ସବୁ ଆମର ୱେଷ୍ଟ ଥିଲା, ତାକୁ ସବୁ ଫୋପାଡ଼ି ଦେଇଥିଲେ, ବଟ୍ ମୁଁ ତାକୁ ସବୁ ଧରି ଆଣି ସଫା କରିକି ତାକୁ ସୁନ୍ଦର ଭାବରେ ରଙ୍ଗ କରିକି ତାକୁ ସଜେଇ ଦେଇଛି, ଯୋଉଥିରେ ମୁଁ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇବି। ଆପଣମାନଙ୍କୁ ଏଇସବୁ ଡିଜାଇନ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣ ବି ଏମିତି ବନେଇବାକୁ ଚାହୁଁଛନ୍ତି, ଦେନ୍ ନିହାତି ବନେଇକି ଫୁଲ ଗଛ ଲଗାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।